ସମସ୍ତ ଜମାକାରୀଙ୍କ ନ୍ୟାୟ ପାଇଁ ହୋଇଯିବ କି ବାଟପଥ? ପ୍ରମାଣଯୋଗ୍ୟ ଅବସ୍ଥାରେ ନାହିଁ ଚିଟ୍ଫଣ୍ଡ ସତ୍ୟପାଠ, କେଉଁଠି ଉଇ ଲାଗିଗଲାଣି ତ ଆଉ କେଉଁଠି ଫୁଟିଲାଣି ଛତୁ? ଟଙ୍କା ଫେରି ପାଇବାର ମାଧ୍ୟମ ଥିଲେ କମିଶନ, ଏବେ ସତ୍ୟପାଠ ନଷ୍ଟ ହେବା ଷଡ଼ଯନ୍ତ୍ରର ଅଂଶ ନୁହେଁ ତ? ବିଜେଡି ନାଁରେ ପୂର୍ବରୁ ଅଭିଯୋଗ ରହିଛି ଚିଟ୍ଫଣ୍ଡରେ ମିଳିମିଶି ଲୁଟିଛନ୍ତି, କୁଡ଼ କୁଡ଼ କାଗଜ ଗୋଟିଏ ବଣ୍ଟଲ ଉପରେ ଆଉ ଗୋଟିଏ ବଣ୍ଟଲ, ଏମିତି ଚଟାଣରୁ ଛତକୁ ଲାଗିଛି, କେତେ ଉଇ ଖାଇଗଲାଣି, ପୁଣି କେତେ ଖତ ଖାଇ କାଗଜ ଉପରେ ଛତୁ ଫୁଟିଗଲାଣି। ଆପଣ ଭାବୁଥିବେ ଏହା କୌଣସି କବାଡ଼ିଖାନା ହୋଇଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏ ହେଉଛି କଟକ ବକ୍ସି ବଜାର ପୁଲିସ ଲାଇନରେ ଥିବା ବିଚାର ବିଭାଗୀୟ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟ, ଯେଉଁଠି ଜମାକାରୀଙ୍କ ଅଭିଯୋଗ ଓ ସତ୍ୟପାଠର ଦସ୍ତାବିଜ ସବୁ ଏମିତି ଅବସ୍ଥାରେ ସଂରକ୍ଷିତ କରି ରଖିଛନ୍ତି ରାଜ୍ୟ ସରକାର। ଜୀବନଯାକର ଝାଳବୁହା ଧନ ଚିଟ୍ଫଣ୍ଡରେ ଜମା କରିଥିଲେ ରାଜ୍ୟବାସୀ, ଛୋଟବଡ଼ ସ୍ୱପ୍ନ ପୂରଣ ହେବ ବୋଲି ଆଶା ଥିଲା, କିନ୍ତୁ ଠକ କମ୍ପାନୀଙ୍କ ଜାଲରେ ପଡ଼ି ସର୍ବସ୍ୱ ହରାଇଲେ ଲକ୍ଷ ଲକ୍ଷ ଲୋକ। ଆଶା ଥିଲା ସରକାର ଗଠନ କରିଥିବା କମିଶନ ସେମାନଙ୍କୁ ନ୍ୟାୟ ଦେବ, କିନ୍ତୁ ଆଜି କମିଶନ କାର୍ଯ୍ୟାଳୟର ଏହି ଦୃଶ୍ୟ ଏବଂ ଦସ୍ତାବିଜଗୁଡ଼ିକର ସ୍ଥିତି ଦେଖିଲେ ଜମା ଟଙ୍କା ଫେରି ପାଇବାର ସବୁ ଆଶା ପାଣି ଫୋଟକା ଭଳି ମିଳେଇ ଯାଉଛି। ମୋର 45 ଲକ୍ଷ ଯାଇଛି ନିଜର କେସ୍ ଚଳୁଛେ, ଆମେ କଷ୍ଟ କରିକି ଦୁଃଖ କଷ୍ଟ କରିକି ଯାଇକି ଖଟୁଛେ ଖାଉଛେ, ଆଉ କ'ଣ କରିବା? ସରକାରଙ୍କର ଦେବା ଉଦ୍ଦେଶ୍ୟ ନାହିଁ, ଯଦି ଦେବାର ଉଦ୍ଦେଶ୍ୟ ଥାଆନ୍ତା ଆଜି 10 ବର୍ଷ ହେଲା ସିଏ ଆମ ଗରିବ ଲୋକଙ୍କ ସହିତ ଖେଳି ନଥାନ୍ତେ। ବିଗତ 10 ବର୍ଷ ହେଲା ଚିଟ୍ଫଣ୍ଡ ଆମର ମାଇକ୍ରୋ ଫାଇନାନ୍ସରେ ପଇସା ବାନ୍ଧି ଆମେ ବହୁତ ହଇରାଣ ହୋଇଛୁ। ଏଇ ଇଲେକ୍ସନ୍ ଟାଇମ୍ ଆଜ୍ଞା ଆସିଲେ 4-6 ମାସ ଆଗରୁ ସବୁ କାଗଜ ଦିଅ ପତ୍ର ଦିଅ ସବୁ ଇଏ କରୁଛନ୍ତି, ଅନଲାଇନ୍ କର, ତାପରେ ଫଳ ଶୂନ୍ୟ ଆଜ୍ଞା। 10 ବର୍ଷ ତଳେ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ରାଜ୍ୟ ହୁଲସ୍ତୁଲ ହେଉଥିବା ବେଳେ ସରକାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। 2013 ଜୁଲାଇ 9ରେ ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଜଣିକିଆ କମିଶନ ଗଠନ କରିଥିଲେ। ଏଥିସହିତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ 300 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ। ସରକାର ତଦନ୍ତ ପାଇଁ 600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପରେ ଚିଟ୍ଫଣ୍ଡ ତଦନ୍ତକୁ 2020ରୁ ଏକ ପ୍ରକାର ଭୁଲି ଯାଇଛନ୍ତି। 2020 ଫେବୃଆରୀ 4ରୁ ଚିଟ୍ଫଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ କମିଶନଙ୍କ କାର୍ଯ୍ୟାଳୟ ବାହାରୁ ତାଲା ପଡ଼ି ରହିଛି। କାର୍ଯ୍ୟାଳୟରେ ନୂଆ ଓ ପୁରୁଣା ସତ୍ୟପାଠ, ଆବାସପତ୍ର, କମ୍ପ୍ୟୁଟର, ବିଭିନ୍ନ କମ୍ପାନୀକୁ ଜାରି କରାଯାଇଥିବା ନୋଟିସ୍, ତଦନ୍ତ ସମୟରେ କେତେକ କମ୍ପାନୀ ଦାଖଲ କରିଥିବା ଜବାବ, କମିଶନ ତଦନ୍ତ ସମୟରେ ସଂଗ୍ରହ କରିଥିବା ତଥ୍ୟ ପ୍ରମାଣ ନଷ୍ଟ ହୋଇଗଲାଣି। ଏ ସରକାର ଚୋରି ଚପାତି ଛିନ୍ତାଇ ଏବଂ ଲୋକଙ୍କୁ ଲୁଟ୍ କରିବା ସେଇ ଟଙ୍କା ଉପରେ କ୍ଷମତାରେ ବସିଛନ୍ତି, ତାଙ୍କ କ୍ଷମତା ଚୌକି ହଟିଲେ ହିଁ ସେ ନିଶା ଛାଡ଼ିବ। ତୁରନ୍ତ ଟଙ୍କା କେବେ ଫେରେଇବ ସତ୍ୟପାଠ ଦିଅ। ସରକାରଙ୍କ ଦାୟିତ୍ୱ ହେଉଛି ସରକାର ତାଙ୍କୁ ଚିହ୍ନଟ କରି ସେମାନଙ୍କୁ ତୁରନ୍ତ ତାଙ୍କର ଜମା ପଇସା ଶୁଦ୍ଧ ସହିତ ଫେରିବା, ଏଇଟା ହେଉଛି ସରକାରଙ୍କର ନୈତିକ ଆଇନଗତ ଦାୟିତ୍ୱ ମଧ୍ୟ, କିନ୍ତୁ ସେ ଦାୟିତ୍ୱ ନିଭାଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 2013ରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଆର୍କେ ପାତ୍ର ତଦନ୍ତ କମିଶନର ପ୍ରଥମ ଅଧ୍ୟକ୍ଷ ରହିଥିବା ବେଳେ ଜଷ୍ଟିସ୍ ପାତ୍ରଙ୍କ ପରଲୋକ ପରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ମଦନ ମୋହନ ଦାସଙ୍କୁ 2015 ଫେବୃଆରୀ 5ରେ ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେ 2020 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ, କିନ୍ତୁ ତାପରେ କମିଶନ କ'ଣ ତଦନ୍ତ କଲେ ଓ କ'ଣ ରିପୋର୍ଟ କଲେ ତାହା କାହିଁକି ସାର୍ବଜନୀନ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ରାଜ୍ୟ ସରକାର ତାକୁ ଅବହେଳା କଲେ, ରାଜ୍ୟ ସରକାର ଯଦି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେ, ତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିବେ, ତାଙ୍କ ପାଇଁ ସୁପ୍ରିମକୋର୍ଟରେ ଯାଇକି ଏପିଲ୍ କରିବେ, ସେଥିପାଇଁ ରାଜ୍ୟ ସରକାର ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ରାଜ୍ୟ ସରକାର ପୁରା ଘଟଣାଟାକୁ ଚାପି ଦେବାକୁ ଚେଷ୍ଟା କରିଛନ୍ତି, ତାର ଭୁରି ପ୍ରମାଣ ଅଛି। ରାଜ୍ୟ ସରକାର ଯେଉଁ କର୍ପସ୍ ଫଣ୍ଡ ରଖିଥିଲେ, ସେ କର୍ପସ୍ ଫଣ୍ଡ ବି କେଉଁଠି ଗଲା? ସେ କର୍ପସ୍ ଫଣ୍ଡ ବାବଦରେ ବି ରାଜ୍ୟ ସରକାର କ୍ଲିୟରେନ୍ସ ଦେଉନାହାନ୍ତି। ଏ ଚଳିତ ବିଧାନସଭାରେ ଚିଟ୍ଫଣ୍ଡ ବାବଦରେ ଏବଂ କର୍ପସ୍ ଫଣ୍ଡ ବାବଦରେ ନିଶ୍ଚିତ ଭାବରେ ଆମେ ଉଠାଇବୁ, ସେଇଟା ପର୍ଯ୍ୟାୟକ୍ରମେ ତାର ସମାଧାନ କରିକି ସରକାର ଦେଉଛନ୍ତି, ଏବଂ ସେଥିପାଇଁ ସ୍ୱତନ୍ତ୍ର କମିଶନ ଗଠନ କରାଯାଇଛି। ଆପଣମାନେ ଜାଣିଛନ୍ତି ବିଭାଗୀୟ କମିଶନ ଗଠନ କରାଯାଇଛି ଏବଂ ସେଗୁଡ଼ା ଚାଲିଛି, ପର୍ଯ୍ୟାୟକ୍ରମ ଚାଲିଛି। ଫାଇଲ କେଉଁଠି ହଜି ନାହିଁ, ଫାଇଲ ଠିକ୍ ଅଛି, ସୁରକ୍ଷିତ ଅଛି। ତଦନ୍ତ କମିଶନ 4,97,844 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ସରକାରଙ୍କୁ 7ଟି ରିପୋର୍ଟ ପ୍ରଦାନ କରିସାରିଛନ୍ତି। ହାତଗଣତି କିଛି କ୍ଷୁଦ୍ର ଜମାକାରୀ କମିଶନଙ୍କ ଜରିଆରେ ସେମାନଙ୍କ ଜମା ଟଙ୍କା ଫେରସ୍ତ ପାଇଛନ୍ତି, କିନ୍ତୁ କମିଶନଙ୍କ ନିକଟରେ ପ୍ରାୟ 7 ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସତ୍ୟପାଠ ଦାଖଲ କରି ନ୍ୟାୟ ଅପେକ୍ଷାରେ ରହିଛନ୍ତି।
କଟକରୁ ଇମ୍ରାନ ଖାନ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଛତ୍ରପୁରରୁ ଅଶୋକ ତ୍ରିପାଠୀ ଏବଂ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।